ମୁଖ୍ୟମନ୍ତ୍ରୀ ଆଜି ଗୃହରେ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ତାକୁ ମୁଁ ଆମ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ତରଫରୁ ସ୍ୱାଗତ କରୁଛି। ହସ୍ପିଟାଲ ରୁ ବିଧାନସଭା, ଭୁବନେଶ୍ୱର ଏମ୍ସ ହସ୍ପିଟାଲ ରୁ ବିଧାନସଭା ଗୃହ କାର୍ଯ୍ୟରେ ସାମିଲ ହୋଇଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ହସ୍ପିଟାଲ ରୁ ଭିଡିଓ କନଫରେନ୍ସିଂରେ ବିଧାନସଭା ଗୃହ କାର୍ଯ୍ୟରେ ହୋଇଛନ୍ତି ସାମିଲ, ଯାହାକି ବିଧାନସଭା ଇତିହାସରେ ପ୍ରଥମ, କାରଣ ଏବେ ବି ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି ସେ। ବିରୋଧୀ ଦଳ ନେତା ହିସାବରେ ରାଜ୍ୟବାସୀ ତାଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ତାକୁ ପାଳନ କରିବା ତାଙ୍କର ପ୍ରଥମ କାମ ବୋଲି କହିଛନ୍ତି ପ୍ରଦୀପ୍ତ ନାୟକ। ବିଧାନସଭାରେ ଦିବଂଗତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବ ଉପରେ ଗୃହରେ ନିଜର ଅଭିଭାଷଣ ରଖିଥିଲେ ବିରୋଧୀ ଦଳ ନେତା। ଅସୁସ୍ଥ ଥିଲେ ମଧ୍ୟ ବିଧାନସଭା ଗୃହ କାର୍ଯ୍ୟରେ ସାମିଲ ହୋଇଥିଲେ ସେ। ସମ୍ପୂର୍ଣ୍ଣ ମୁକାବିଲା କରି ଏମାନେ ପ୍ରାଣ ବିସର୍ଜନ କରିଛନ୍ତି। ଏମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଦଳ ନେତା ମାନ୍ୟ ମୁଖ୍ୟମନ୍ତ୍ରୀ ଏ ଶୋକ ପ୍ରସ୍ତାବ କରିଥିବା କାରଣରୁ ସର୍ବାନ୍ତକରଣରେ ଆମେ ତାକୁ ଗ୍ରହଣ କରିଛୁ। ଭବାନୀପାଟଣାରୁ ବିଜେପି ଟିକେଟରେ ଜିତି ବିଧାନସଭାକୁ ଆସିଥିବା ପ୍ରଦୀପ୍ତଙ୍କୁ ଗୁରୁ ଦାୟିତ୍ୱ ଦେଇଛି ବିଜେପି। ବିଜେପିର ଏହି ବିଚକ୍ଷଣ ନେତା କରୋନାରେ ସଂକ୍ରମିତ ହୋଇ ଗତ ଏପ୍ରିଲ 20 ତାରିଖରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।